ଲୋକେ ଜାଣିସାରିଲେଣି ତମେ କଲ କଳିଙ୍ଗ ବାହିନୀ ପାଞ୍ଚ କୋଟି ଯୁବ କଳିଙ୍ଗ ଯୁବ ବାହିନୀ ପାଞ୍ଚ କୋଟି ଖାଇଗଲ ଗରିବ ଜନସାଧାରଣ ବିଜୁ ବାହିନୀ ଖାଇଗଲ ହଁ କାହା ପଇସା ସେ କୁଆଡ଼େ ଗଲେ ସେ ଯୁବକ ମାନେ ଇଲେକ୍ସନ ପୂର୍ବରୁ ବୁଲୁଥିଲେ ପାଞ୍ଚ କୋଟି ଖାଇଲ କାଳିଆ ଯୋଜନା ଖାଇଲ ଚପଲ ଯୋଜନା ଖାଇଲ ପିଠା ଯୋଜନା ଖାଇଲ ସାଇକେଲ ଯୋଜନା ଖାଇଲ ଗୋଷ୍ଠୀ ଯୋଜନା ଖାଇଲ ଖାଇଯାଅ ନବୀନ ବାବୁ ବାକି ଥିଲା ବିଜ୍ଞାପନ ହାରାହାରି ସାଢ଼େ ତିନିଶହ ଚାରିଶହ କୋଟି ଟଙ୍କା ଖାଇସାରିଲଣି ଖାଇଯାଅ।